ସ୍ୱାଗତମ ପିଲାମାନେ, ଆମେ ଗତକାଳ ଅନୁସାରେ ଏ ବଣଭୋଜି ବିଷୟରେ କିଛି ପଢ଼ିଥିଲେ। ସେଠି ଗୋଟିଏ ଚିତ୍ର ଅଛି, ଦେଖ ସେ ଚିତ୍ରରେ କେତେଜଣ ପିଲା ପରିବା କାଟୁଛନ୍ତି ଆଉ କେତେଜଣ ରୋଷେଇ କରୁଛନ୍ତି। ସେ ଯେଉଁ ପରିବା କାଟୁଛନ୍ତି, ମୁଁ ସେ ପରିବାର କିଛି ଚିତ୍ର ତୁମକୁ ଦେଖେଇବି। ସେଇ ଚିତ୍ର ଗୁଡ଼ିକର ନାମ ଆଉ ସେ ଚିତ୍ର ଗୁଡ଼ିକ ଖାତାରେ କରିବା, ଖାତାରେ କରି ତାକୁ ରଙ୍ଗ ଦେବା। ଭଲ କରି ପିଲାମାନେ ବର୍ତ୍ତମାନ ସ୍କ୍ରିନ୍କୁ ଲକ୍ଷ୍ୟ କର। ଏ ସ୍କ୍ରିନ୍ରେ କେତେ ଗୁଡ଼ିଏ ପରିବାର ଚିତ୍ର ଦେଇଛି, ସେ ଚିତ୍ର ଗୁଡ଼ିକୁ ଦେଖ ଆଉ ସେ ଚିତ୍ର ଗୁଡ଼ିକ ଖାତାରେ କରିବା, ତାକୁ ରଙ୍ଗ ଦେଇକି ମୋତେ ପଠାଇବ। ହଉ, ଆଜି ଆମେ ଟିକିଏ ଆଗକୁ ଯିବା। ଗୋଟେ ଛୋଟିଆ କଥା ମୁଁ କହିବି, ଟିକିଏ ମନ ଦେଇ ଶୁଣିବ ପିଲାମାନେ। ଆମେ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାଉ। ଖାଇବା, ବୁଲିବା, ଖେଳିବା, ପଢ଼ିବା, ଏଇଭଳି ଭାବରେ ବହୁତ ପ୍ରକାରର କାର୍ଯ୍ୟ, ବିଦ୍ୟାଳୟକୁ ଆସିବା, ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟ ଆମେ କରିଥାଉ। ସେ କାର୍ଯ୍ୟ ଭିତରୁ ସବୁ କାର୍ଯ୍ୟକୁ ଆମେ ନିଜେ କରିପାରନ୍ତିନି, ଆମକୁ କେହି କେହି ସାହାଯ୍ୟ କରନ୍ତି। ଯେଉଁଭଳି ଭାବରେ ଖାଇବା ପାଇଁ ପରିବା ବାପା କିଣିକି ଆଣନ୍ତି ଆଉ ମାଆ ତାକୁ ରୋଷେଇ କରନ୍ତି, ଆମେ ତାକୁ ଖାଆନ୍ତି, ଖାଇକି ବିଦ୍ୟାଳୟକୁ ଆସନ୍ତି ଆଉ ଆମର ଗଣବେଶ ପିନ୍ଧିକି ଆସନ୍ତି। ଆମେ ଯେତେବେଳେ ଆମେ ଆମର ୟୁନିଫର୍ମ ପିନ୍ଧିକି ଆସନ୍ତି, ସେତେବେଳେ ମଧ୍ୟ ତାକୁ ବଜାରରୁ ଆମେ କିଣିଥାଉ, ତାକୁ ମଧ୍ୟ କିଏ ନା କିଏ ତିଆରି କରିଥାଏ, ବଜାରରେ କିଏ ଜଣେ ବିକ୍ରି କରୁଥାଏ, ଆମେ ତାକୁ କିଣିକି ଆଣିଥାଉ, ତାକୁ ପିନ୍ଧି ବିଦ୍ୟାଳୟକୁ ଆସୁ। ପୁଣି ଆସିଲା ବେଳେ କେହି କେହି ଚାଲିକି ଆସନ୍ତି ଜୋତା ପିନ୍ଧିକି, ତ କିଏ ସାଇକେଲରେ ଆସନ୍ତି, କେଉଁମାନେ ଗାଡ଼ିରେ ଆସନ୍ତି। ଏଇଭଳି ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆମକୁ ଅନେକ ଜଣ ଲୋକ ସାହାଯ୍ୟ କରିଥାନ୍ତି। ପିଲାମାନେ ସକାଳୁ ଉଠିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେଉଁ କାର୍ଯ୍ୟଗୁଡ଼ିକ କରନ୍ତି, ସେ କାର୍ଯ୍ୟଗୁଡ଼ିକରେ ଆମକୁ କିଏ କିଏ ସବୁ ସାହାଯ୍ୟ କରନ୍ତି, ତାଙ୍କ ନାଁ ଗୁଡ଼ିକ ଲେଖି ଯେଉଁଭଳି ଭାବରେ ଆମ ଦେହ ଖରାପ ହେଲେ ଡାକ୍ତର ଆମକୁ ଔଷଧ ଦିଅନ୍ତି, ବିଦ୍ୟାଳୟକୁ ଆସିଲା ବେଳେ ଡ୍ରାଇଭର ଆମକୁ ଗାଡ଼ିରେ ବସାଇକି ଆଣନ୍ତି, ଏଇଭଳି ଭାବରେ ପରିବାବାଲା ଆସି ଆମକୁ ପରିବା ଦେଇକି ଯାଆନ୍ତି, ମାଆ ରୋଷେଇ କରିକି ଦିଅନ୍ତି। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟରେ ଆମକୁ କେଉଁ କେଉଁମାନେ ସାହାଯ୍ୟ କରନ୍ତି, ତୁମେମାନେ ତାକୁ ଲେଖିବ, ଲେଖି ମୋତେ ପଠାଇବ ଆଜି। ଆଉ ଗୋଟିଏ କଥା ଦେଖିବା, ଆମ ବହିରେ ଲେଖା ହେଇଛି ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଓ ପିନ୍ଧିବା ପାଇଁ ଲୁଗା ଦରକାର। ଦେଖ, ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ, ଖାଦ୍ୟରେ ଆମର ଜଳ, ବାୟୁ, ଏଗୁଡ଼ିକ ମଧ୍ୟ ନିହାତି ଆବଶ୍ୟକ। ରହିବା ପାଇଁ ଘର, ପିଲାମାନେ ଆମେମାନେ ସମସ୍ତେ ଘରେ ରହନ୍ତି, ପିନ୍ଧିବା ପାଇଁ ଲୁଗା ଦରକାର, ସମସ୍ତେ ମଧ୍ୟ ଆମେ ଲୁଗା ପିନ୍ଧନ୍ତି। ଏହିସବୁ କେଉଁଠୁ ମିଳେ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରନ୍ତି, ସେମାନେ ଆମର ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି, ଆମେ ସେମାନଙ୍କୁ ପଇସା ବା ଅନ୍ୟ କିଛି ଜିନିଷ ଦେଇ ସେସବୁକୁ କିଣୁ। ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇଥାନ୍ତି ସେମାନଙ୍କ ବିଷୟରେ ଗୋଟିଏ ଗୀତ ଅଛି, ସେ ଗୀତଟିକୁ ଆମେ ପଢ଼ିବା। ପିଲାମାନେ ବର୍ତ୍ତମାନ ମୁଁ ଏ ସ୍କ୍ରିନ୍ରେ ତୁମକୁ ଗୋଟେ ଗୀତ ଦେଖାଉଛି, ତୁମେମାନେ ମଧ୍ୟ ତୁମ ବହିର 41 ପୃଷ୍ଠାର ବୃତ୍ତି ଲେଖା ହେଇଛି ତା ତଳକୁ ଲକ୍ଷ୍ୟ କର। ହାତରେ ଜାଲ କାଖେ ଖାଳେଇ ନଈ ପୋଖରୀ କୂଳେ ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ଦେଖ, ହାତରେ ଜାଲ ଧରିଥିବା ଜଣେ ଲୋକ ଠିଆ ହୋଇଛନ୍ତି, ତାଙ୍କ ଅଣ୍ଟାରେ ଦେଖ ଗୋଟେ ଖାଳେଇ ଅଛି, ଗୋଟେ ବାଉଁଶରେ ନିର୍ମିତ, ବାଉଁଶ ପାତିଆରେ ନିର୍ମିତ ହୋଇଥିବା ଏକ ପ୍ରକାରର ପାତ୍ର ତାଙ୍କ ଅଣ୍ଟାରେ ବନ୍ଧା ହେଇଛି, ତାକୁ ଖାଳେଇ କହନ୍ତି। ପାଣିରୁ ଧରି ଆଣିଲେ ମାଛ, ସେ ପାଣିରେ ଗଢ଼ିଆ, ପୋଖରୀ, ନଦୀ, ହ୍ରଦ ଏଇଥିରୁ ସବୁ ଯାଇ ମାଛ ଧରିଥାଏ, କୁଟୁମ୍ବ କହିଲେ ତାଙ୍କ ପରିବାର ସେଇଥିରେ ଚଳିଥାଏ। ହାତରେ ସେ ଜାଲ ଧରିଥାଏ, କାଖରେ ଖାଳେଇ ନେଇ ପୋଖରୀ ନଈ କୂଳରେ ଯାଇ ସେ ପାଣିରୁ ମାଛ ଧରିଥାଏ ଆଉ ସେ ମାଛକୁ ବିକ୍ରି କରି ତା ଗୁଜୁରାଣ ମେଣ୍ଟାଇଥାଏ, ଅର୍ଥାତ୍ ତାଙ୍କ କୁଟୁମ୍ବ ଚଳିଥାଏ ସେଥିରେ। ସେ ହେଉଛି କିଏ? ପିଲାମାନେ ଆମେ ତ ଏହାକୁ ବହୁତ ଥର ଦେଖିଥିବା, ଏ ହେଉଛି କେଉଟ, କେଉଟ ମାଛ ଧରେ।
ପିଲାମାନେ ତା'ପର ଚିତ୍ରକୁ ଆମେ ଯିବା। ଦେଖ ବଳଦ ଦୁଇ ଜଣ ବଳଦ ଦୁଇଟି ଯୋଡ଼ା ହେଇଛନ୍ତି, ଯେଉଁଥିରେ ଯୋଡ଼ା ହେଇଛନ୍ତି ତାକୁ ଜୁଆଳି କହନ୍ତି, ଆଉ ଜଣେ ଲୋକ ଗୋଟେ ଲଙ୍ଗଳର କଣ୍ଟିକୁ ଧରିଛି। ବର୍ଷା ଖରା ଶୀତ କାକର ସହି ଥରକୁ ଥର ସରଚି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଦେଖ ବର୍ଷା ଖରା ଶୀତ କାକର ଆଉ ଥର, ଅର୍ଥାତ୍ ଶୀତ ଦିନରେ ଆମକୁ ଯେଉଁ ଥର ଲାଗେ ସେଇ ଥର କଥା ଏଠି କୁହାଯାଇଛି। ଦେଖ ଖରା ବର୍ଷା ଶୀତ କାକର ସେ କିଛି ବି ନ ମାନି ବିଲରେ ଯାଇ ବହୁତ ପରିଶ୍ରମ କରିଥାଏ, ଆଉ ବହୁତ ପରିଶ୍ରମ କଲା ପରେ ସେ ଆମକୁ ଫସଲ ଦେଇଥାଏ, ବିଭିନ୍ନ ପ୍ରକାରର ଫସଲ, ଧାନ ମୁଗ ବିରି ବିଭିନ୍ନ ପ୍ରକାର ପନିପରିବା ସବୁ କିଛି ଆମକୁ ସେ ଯୋଗାଇ ଦେଇଥାଏ। ଆମେ ଏଇ କୃଷକମାନଙ୍କ ପାଇଁ ଖାଦ୍ୟ ପାଇଥାଉ। ତାହେଲେ ଦେଖିଲ କୃଷକମାନେ କେତେ ପରିଶ୍ରମ କରି ଆମକୁ ଖାଦ୍ୟ ଦିଅନ୍ତି। ତାହେଲେ ଆମେ ଏଠୁ ଜାଣିବା ଯେ ବର୍ଷା ଖରା ଶୀତ କାକର ସହି ଥରକୁ ଥର ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଢେଉ ଭଳିଆ ଯେମିତି ସମୁଦ୍ରରେ ଢେଉ ଆସେ ସେଇଭଳିଆ ଫସଲ କ୍ଷେତ ଦେଖାଯାଇଥାଏ। ପିଲାମାନେ ଏଇ ନଭେମ୍ବର ଡିସେମ୍ବର ମାସରେ ଧାନ କ୍ଷେତକୁ ବୁଲିବାକୁ ଯିବ, ଆଉ ଦେଖିବ କେତେ ସୁନ୍ଦର ଦେଖାଯାଉଥିବ ସେ କ୍ଷେତ। ଏ କୃଷକର ପରିଶ୍ରମର ଫଳ ହେଉଛି ସେଇ କ୍ଷେତ। ପିଲାମାନେ ଆମେ ଆଜି ଏଇ ଦୁଇଟି ପଢ଼ିବା, ଆଉ କାଲି ମଧ୍ୟ ଆଉ କେତେଜଣ ଙ୍କ ବିଷୟରେ ପଢ଼ିବା। ପିଲାମାନେ ଗୋଟେ କୃଷକର ଚିତ୍ର କରି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, ଆଉ ଯେଉଁ ଉପରେ ମୁଁ କହିଥିଲି ବିଭିନ୍ନ ପ୍ରକାର ପନିପରିବାର ଚିତ୍ର ଦିଆଯାଇଛି ତା'ର ନାମ ଲେଖିବ, ଆଉ ତା'ର ତାକୁ ରଙ୍ଗ ଦେବ। ରଙ୍ଗ ଦେଇ ମୋ ହ୍ୱାଟ୍ସଆପ୍ ନମ୍ବର 8093 66 706 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।